ଯଶପୁର ବ୍ଲକର ଉପାଧ୍ୟକ୍ଷ ଅଛି। ହଁ, ସେ ଯେଉଁ ବିଷୟ ନେଇକି ଆମେ କହିବା ପାଇଁ ଚାହୁଁଛୁ ଯେ ଆମେ ଏପର୍ଯ୍ୟନ୍ତ ସେଗୁଡ଼ା କିଛି ଜାଣିନୁ। ପ୍ରଥମ ପ୍ରକୃତରେ ଯାଇଥିଲା କାଗଜପତ୍ର, କିନ୍ତୁ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପହଞ୍ଚିନି। ୱାର୍କ ଅର୍ଡ଼ର ନ ପହଞ୍ଚିବା ପୂର୍ବରୁ କାମ ଆରମ୍ଭ ହୋଇଗଲାଣି, ଏପଟେ ଆମେ ସମସ୍ତେ କେହି କିଛି ଜାଣିପାରିନୁ ଯେ ଯେଉଁଟାକି ବିଡ଼ିଓ ଆମକୁ ଜଣେଇବା କଥା, ସେଗୁଡ଼ା କିଛି ନ ଜଣେଇ ଆମ ଜାଣତରେ ସବୁ କାମ କରୁଛନ୍ତି। ସେଇଟା ଆମର ଦାବି, ଯେଉଁଟାକି ଆମକୁ ସେମାନେ ଜଣେଇବା ଦରକାର। ଯେଉଁ କାମଟା ଆମ ଦ୍ୱାରା ସେମାନେ କରୁଛନ୍ତି, ଆମକୁ କିଛି ନ କହି ନ ଜଣେଇ ସବୁ କାମ କରୁଛନ୍ତି। ସ୍କୁଲର ସବୁ ଉନ୍ନତି କାମ କରିବା କଥା, କିନ୍ତୁ ସେଇଟା ଆମେ ବି ଜାଣିବା ଦରକାର ନା, ଯେହେତୁ ଆମେ ଲୋକ ପ୍ରତିନିଧି। ହଁ, ମୁଁ ଏହା କହିବି ଯେ ବିଡ଼ିଓ କହୁଛନ୍ତି ଯେଉଁ ପ୍ରୋଜେକ୍ଟର ଆପ୍ରୁଭାଲ ହେଇଛି ସତ, କିନ୍ତୁ ତାର ଯେଉଁ ଏଷ୍ଟିମେଟ୍ ଆପ୍ରୁଭାଲ ହେଇକି ଆସିନି। ଜିଲ୍ଲାକୁ ପଠା ହେଇଛି ଏଷ୍ଟିମେଟ୍ର ଆପ୍ରୁଭାଲ ପାଇଁ, କିନ୍ତୁ ସେଠୁ ଆପ୍ରୁଭାଲ ହେଇକି ଆସିନି। ଆମେ ଯେହେତୁ ଜନପ୍ରତିନିଧି, ଆମକୁ ସେ ଜଣେଇବା କଥା। ଆଉ ଆମର ଯେଉଁ ପଞ୍ଚାୟତ ସମିତିରେ ଯେଉଁ ମିଟିଂ ହେଉଛି, ସେ ମିଟିଂରେ ଆଲୋଚନା କରିବା କଥା, ସେ ବି ଆଲୋଚନା ହେଇନାହିଁ। ଆମେ ଏହା ଦାବି କରିବା ପାଇଁ ଚାହୁଁଛୁ ଯେ ଏ ଯେଉଁ କାମ ଯେଉଁ ଚାଟି ଚାଲିଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ କାର୍ଯ୍ୟ ତଦାରଖ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ କଳ୍ପନା କରିତ। ଯାହା କାମ ଚାଲିଛି, ମୁଁ ଜଏନ୍ କରିବା ପୂର୍ବରୁ ସେ ଯେଉଁ ସ୍କୁଲର ଆପ୍ରୁଭାଲ ହେଇଛି, ଏବେ କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଠିକ୍ ଭାବରେ ଚାଲିଛି। ମୁଁ ଟାଇମ୍ ଟୁ ଟାଇମ୍ ତାକୁ ତଦାରଖ କରୁଛି। ଆର୍ଟିଆଇ ତଥ୍ୟ ସେ ଲେଖା ହେଇଛି, ସେ ଆର୍ଟିଆଇରେ ତଥ୍ୟରେ ଲେଖା ଆପ୍ରୁଭାଲ ବୋଲେ ଏଷ୍ଟିମେଟ୍ଟା ପାଇଁ ଯାଇଛି, କିନ୍ତୁ ସ୍କୁଲ ଆପ୍ରୁଭାଲ ହେଇଛି ବୋଲି କାମ ଡିପାର୍ଟମେଣ୍ଟ କାମ ଚାଲିଛି ଆଉ ଏଇଟା ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ରିଭ୍ୟୁ କରୁଛି କାମ। ତେଣୁକରି ଆପଣମାନଙ୍କର ଏଇ କାମ ସମସ୍ତଙ୍କୁ ମୁଁ ଓପନ୍ କରିଦେବି, ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ସହଜରେ କାମ ହେବ, ଭଲ ଭାବରେ ହେବ କାମ।